ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଝଡ଼, ବଜ୍ରପାତ, ପବନର ସମ୍ଭାବନାକୁ ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି। ତେବେ ଆଗାମୀ 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକରେ କେତେ ପ୍ରତିଶତ ବର୍ଷା ଅଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ଝଡ଼, ବଜ୍ରପାତ, ପବନର ସମ୍ଭାବନାକୁ ନେଇ ଆଗାମୀ 5 ଦିନ, ଅର୍ଥାତ ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଝଡ଼, ବଜ୍ରପାତ, ପବନର ସମ୍ଭାବନାକୁ ନେଇ ଆଗାମୀ 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିପାରେ। ସେହିପରି ଝଡ଼, ବଜ୍ରପାତ, ପବନର ସମ୍ଭାବନାକୁ ନେଇ 3 ତାରିଖ ସକାଳ ପର୍ଯ୍ୟନ୍ତ 21 ଜିଲ୍ଲା, 4 ତାରିଖ ସକାଳ ପର୍ଯ୍ୟନ୍ତ 21 ଜିଲ୍ଲା, 5 ତାରିଖ ସକାଳ ପର୍ଯ୍ୟନ୍ତ 24 ଜିଲ୍ଲା ଓ 6 ତାରିଖ ସକାଳ ପର୍ଯ୍ୟନ୍ତ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ପାଣିପାଗର ସଠିକ୍ ଖବର ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ।